ମୋ ବାହାଘରର 5 ମାସ ପରେ ରଜରେ ଶ୍ୱଶୁର ଘରକୁ ଯାଇଥିଲି। ଶାଳୀ ମଧ୍ୟ ରଜ ଛୁଟିରେ ଘରକୁ ଆସିଥାଏ। ମୁଁ ପହଞ୍ଚିବା ମାତ୍ରେ ଶାଳୀ ଆସି ମୋତେ କୁଣ୍ଢାଇ ପକାଇଲା। ତାର ସେହି ସେକ୍ସି ଫିଗର ଦେଖି ମୋ ଦେହରେ ଶିହରଣ ଖେଳିଗଲା। ମୁଁ ସୁଯୋଗ ଦେଖି ତା ଗାଲ, ବେକ ଓ ଦେହରେ ହାତ ମାରିଲି, କିନ୍ତୁ ସେ କିଛି କହିଲାନି। ସନ୍ଧ୍ୟାବେଳେ ହଠାତ୍ ଲାଇନ୍ ଚାଲିଗଲା। ସେ କହିଲା, ଭାଇନା ଚାଲ ଛାତକୁ ଯିବା, ଏଠି ଗରମ ହେଉଛି। ଶାଶୁ କହିଲେ, ଯାଅ, ଛାତ ଉପରେ ଥଣ୍ଡା ପବନ ଦେଉଛି। ତାପରେ ଆମେ ଦୁହେଁ ଗଲୁ। ତାକୁ ଛାତ କୋଣକୁ ନେଇ ତା ଦୁଧକୁ ଚିପିଲି ଆଉ କିସ୍ କଲି। ସେ ପୂରା ଲାଳେଇ ଗଲା। ତାପରେ ତା ବିହାରେ ଆଙ୍ଗୁଳି ମାରିଲି। ସେ ଆଃ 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 ଚିତ୍କାର କଲା। ମୁଁ ଡରିଗଲି, କେହି ଚାଲି ଆସିବେ କ'ଣ। ତାପରେ ଆମେ ଦୁହେଁ ତଳକୁ ପଳାଇ ଆସିଲୁ। ତା ମନରେ ଖୁସି ନଥିଲା। ସେ କହିଲା, ଆଉ ଥରେ ରାତିରେ ଛାତକୁ ଯିବା। ମୁଁ କହିଲି, ଠିକ୍ ଅଛି। ତାପରେ ଆମେ ଆସି ମଟନ ଖାଇ ଶୋଇଲୁ। ହଠାତ୍ ଶାଶୁଙ୍କର ବାନ୍ତି ସହ ଝାଡ଼ା ହେଲା। ସଙ୍ଗେ ସଙ୍ଗେ ତାଙ୍କୁ ମୁଁ ଆଉ ମୋ ସ୍ତ୍ରୀ ହସ୍ପିଟାଲ ନେଇଗଲୁ। ଡକ୍ଟର ଆଡ଼ମିସନ୍ କରିବାକୁ କହିଲେ। ମୋ ସ୍ତ୍ରୀ କହିଲା, ମୁଁ ମା'ଙ୍କ ପାଖରେ ଅଛି, ତୁମେ ଘରକୁ ଯାଅ। ରୋଜି ଏକୁଟିଆ ଘରେ ଅଛି, ସେ ଡରିବ। ମୁଁ ତ ପୂରା ଖୁସି ହୋଇ ଘରକୁ ଆସି ରୋଜିକୁ କହିଲି। ସେ ବି ଖୁସି ହୋଇଗଲା। ତାପରେ ମୁଁ ତାକୁ କୁଣ୍ଢେଇ ଧରିଲି। ସେ ମୋତେ ପେଲି ଦେଇ ଦୌଡ଼ିଲା। ମୁଁ ବି ତାକୁ ଗୋଡ଼େଇ ଜାବୁଡ଼ି ଧରିଲି। ସେ ଧୀରେ ଧୀରେ କହିଲା, ଏଥର ମୋତେ ଛାଡ଼ିବନି ତ? ମୁଁ ସେତେବେଳକୁ ପୂରା ହିଟ୍ ହୋଇଗଲି ଆଉ ତା ଗାଣ୍ଡିରେ ବାଣ୍ଡଟାକୁ ଲଗାଇ ତା ଦୁଧକୁ ଚିପିଲି ଆଉ କିସ୍ କଲି। ସେ ପୁଣି ଥରେ ଚିତ୍କାର କଲା, ଆଃ ଆଃ ଆଃ। ମୁଁ ତା ଟପ୍କୁ ବାହାର କରି ତା ଦୁଧକୁ ଚାଟିବାକୁ ଲାଗିଲି। ତାପରେ ତା ପ୍ୟାଣ୍ଟ ଏବଂ ଚଡ଼ି ଖୋଲିଦେଲି। ତାକୁ ପୂରା ଲଙ୍ଗଳା କରି ତା ଦେହକୁ ଚାଟିଲି। ତଥାପି ମୋର ମନ ଶାନ୍ତି ହେଲାନି। ତାଙ୍କ ଘରେ ଥିବା ମହୁ ଆଣି ତା ଦେହରେ ଢାଳି ଚାଟିଲି। ତାପରେ ମୋ 8 ଇଞ୍ଚ ବାଣ୍ଡକୁ ତା ବିହାରେ ଘଷି ଘଷି ପୂରେଇ ଦେଲି। ସେ ଚିତ୍କାର କରୁଥିଲା, ଆଃ ଆଃ ଆଃ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ଭାବିଲି ପ୍ରଥମ ଥର ଗିଆଁ ଖାଉଛି, ସେଥିପାଇଁ ଚିଲଉଛି। ଯେତେବେଳେ ତାର ସେନ୍ସ ଚାଲିଗଲା, ମୁଁ ଦେଖିଲି ତା ବିହାରୁ ରକ୍ତ ବାହାରୁଛି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନଥାଏ। ତାପରେ ତା ମୁହଁରେ ପାଣି ଛାଟିଲି। କିଛି ସମୟ ପରେ ତାର ଚେତା ଫେରିଲା ଆଉ ମୋତେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା ଆଉ କହିଲା, ମୋ ବିହା ଫାଟିଗଲା, ମୁଁ କ'ଣ କରିବି? ମୁଁ ତାକୁ କହିଲି, ତୋର ଏବେ ବୟସ 16, ପୁଣି ପ୍ରଥମ ଥର ଗିଆଁ ଖାଇଲୁ, ସେଥିପାଇଁ ତୋ ସିଲ୍ ଫାଟିଗଲା। ଏ କଥା କାହାକୁ କହିବନି, କହିବୁ ମେନ୍ସ ହେଇଛି ବୋଲି। ଏହିଭଳି ରୋମାଣ୍ଟିକ୍, ହଟ୍, ସେକ୍ସି ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆମ ଷ୍ଟୋରି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଗୁଡ୍ ନାଇଟ୍।